ସମସ୍ତଙ୍କୁ ମୋର ନମସ୍କାର। ମୋ ଚ୍ୟାନେଲ୍ ଲିଟିଲ୍ ପିକ୍ସେଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପ୍ରଥମେ ମୁଁ କହିବି ଯେ ପିସିଏମ୍ରେ ଆର୍ଏସ୍ଟି କ୍ରାକ୍ କରିବା ଅସମ୍ଭବ ନୁହେଁ, କିନ୍ତୁ କମ୍ପାରେଟିଭଲି କଷ୍ଟ। ଆପଣଙ୍କୁ ଅନ୍ୟ ଷ୍ଟ୍ରିମ୍ ତୁଳନାରେ ଟିକେ କଷ୍ଟ ହେବ, କିନ୍ତୁ ନଥିଙ୍ଗ is impossible. ଅସମ୍ଭବ ନୁହେଁ। ଆପଣଙ୍କ ଆର୍ଟ୍ସ, ସିବିଜେଡ଼ ତୁଳନାରେ କମ୍ପାରେଟିଭଲି ପିସିଏମ୍ରେ କଷ୍ଟ ହେବ, କିନ୍ତୁ ଆପଣ ଚାହିଁଲେ ସେଇଟା କରିପାରିବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ଆପଣଙ୍କୁ ଯେହେତୁ ଆମର ପିସିଏମ୍ରେ କ'ଣ କେମିଷ୍ଟ୍ରି, ଫିଜିକ୍ସ, ମ୍ୟାଥ୍ ସବୁ ରହୁଛି, ତାର ପ୍ରୋବ୍ଲେମ୍ ବି ବହୁତ ସାରା ଆସୁଛି, ତ ଆପଣଙ୍କୁ ପ୍ରୋବ୍ଲେମ୍ ଉପରେ ବେଶୀ ଟିକେ ଫୋକସ୍ କରିବାକୁ ପଡ଼ିବ। ଆପଣ କହିବେ, ନାଇଁ, ଏସ୍ଏସ୍ବି ଟିଜିଟିରେ ତ ଥିଓରି ଆସିଥିଲା, ପ୍ରୋବ୍ଲେମ୍ ଏତେ ଆସୁନି, ପଡ଼ି ନପାରେ। ସେମିତି ନୁହେଁ। ଗୋଟେ ବର୍ଷ ପ୍ରୋବ୍ଲେମ୍ ପକାଇ ଦେଉଛି, ଗୋଟେ ବର୍ଷ ଥିଓରି ପକାଇ ଦେଉଛି। ତ ଆପଣଙ୍କୁ ପ୍ରୋବ୍ଲେମ୍, ଥିଓରି ପୁରା ପାରାଲେଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆପଣ ଥିଓରିଟାକୁ ପୁରା ବୁଝନ୍ତୁ ଭଲ ଭାବେ ଆଉ ପ୍ରୋବ୍ଲେମ୍ଟା ପ୍ରାକ୍ଟିସ୍ କରନ୍ତୁ। ଆପଣ କହିବେ, ମୋର ପ୍ରୋବ୍ଲେମ୍ ହେଉନି। ସେମିତି ହେବନି। ଆପଣ କ'ଣ, ଆପଣଙ୍କୁ ତ ଫର୍ମୁଲା ଜଣା ଅଛି ନା? ତ "Put the formula, get the answer" ଭଳି କୋଶ୍ଚିନ୍ ବି ବହୁତ ସାରା ଅଛି, ତାକୁ ବି ପ୍ରାକ୍ଟିସ୍ କରିବେ। ତା ସହିତ ଟିକେ ଟିକେ ଭିତରକୁ ଯାଇ ଥିଓରି ବୁଝିଲେ ଆପଣ ଜାଣିପାରିବେ, ଆପଣ ସେ ଇନସାଇଟ୍ଟା ଧୀରେ ଧୀରେ ଡେଭଲପ୍ ହେଇଯିବ, ମୁଁ ଏଇଠି ଏଇ ଫର୍ମୁଲାଟା ପକାଇବି। ଏମିତି ନୁହଁ ଯେ ଆସିବନି କିଛି ନା। ଆପଣଙ୍କୁ ଲାଗୁଛି ଯେ ମୋର ଷ୍ଟାଣ୍ଡାର୍ଡ଼ ଅନ୍ୟମାନଙ୍କ ତୁଳନାରେ ଟିକେ କମ୍, ତ ମୁଁ ଏଇ ପିସିଏମ୍ରେ କ୍ରାକ୍ କରିପାରିବିନି। ସେମିତି ନୁହେଁ। ଏଇଟା ପ୍ରାକ୍ଟିସ୍ ବି ବହୁତ ମ୍ୟାଟର୍ କରେ, ଏଫର୍ଟ ବି ବହୁତ ଦେବା ଦରକାର। ତ ଆପଣ ରେଗୁଲାର କଣ୍ଟିନ୍ୟୁଅସ୍ ଏଫର୍ଟ ଦେଇ ଚାଲନ୍ତୁ। ଯାହା ବି ପଢ଼ୁଛନ୍ତି, ଫୋକସ୍ଡ ହେଇକି ରୁହନ୍ତୁ। ସେଇ ଗୋଟେ ଟପିକ୍ଟା ପୁରା ଭଲ ଭାବେ ସାରନ୍ତୁ, ତା ରିଲେଟେଡ଼୍ ପ୍ରୋବ୍ଲେମ୍ କରନ୍ତୁ, ତା ରିଲେଟେଡ଼୍ ଯେଉଁ ସବୁ କୋଶ୍ଚିନ୍ ଆସୁଛି, ଗୁଗୁଲରେ ମାରିଦେବେ ସେଇ ଟପିକ୍ ରିଲେଟେଡ଼୍ କୋଶ୍ଚିନ୍, 20ଟା 25ଟା ଏମିତି ଆସିଯିବ। ଆପଣ ସେଇଟାକୁ ଇଏ କଲେ, ଟିକ୍ ମାର୍କ କରିକି ଆପଣ ସେଇଟାକୁ ଆଟେମ୍ପ୍ଟ କଲେ, ଆପଣଙ୍କ ସେଇଟା କନଫିଡେନ୍ସ ଲେଭେଲ୍ ଇଏ ହେବ। ବାକି ମେନ୍ ପାଇଁ ତ ମୁଁ ଆଗକୁ କ'ଣ କେମିତି ମୁଁ ପଢ଼ୁଥିଲି, ସେ ଷ୍ଟ୍ରାଟେଜି ଆଣିବି, ଆପଣଙ୍କୁ କିଛି ମାତ୍ରାରେ ହେଲ୍ପଫୁଲ୍ ହେବ ମୋତେ ଲାଗୁଛି। ଆଉ ଏବେ ମୁଁ କହିବି ଯେ ଆପଣ, ନଥିଙ୍ଗ is impossible, ଆପଣ ଚେଷ୍ଟା କରିଚାଲନ୍ତୁ। ଆପଣ ପ୍ରୋବ୍ଲେମ୍ ଆଉ ଥିଓରି ଆଟେମ୍ପ୍ଟ କରିଚାଲନ୍ତୁ। ଆମର ତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ତ ସବୁ ପ୍ରୋବ୍ଲେମ୍ ହିଁ ପଡ଼ିବ। ତ ପ୍ରୋବ୍ଲେମ୍, ଥିଓରି ସବୁ ମିଶିକି ପଡ଼ିବ। ତ ଆପଣ ପ୍ରୋବ୍ଲେମ୍, ଥିଓରି ପ୍ରାକ୍ଟିସ୍ କରିଚାଲନ୍ତୁ ଆଉ ବାହାର ଲୋକଙ୍କ କଥା ଶୁଣନ୍ତୁ ନାହିଁ। ଆପଣଙ୍କୁ ସମସ୍ତେ କହିବେ, କ'ଣ ଏତେ ଥର ଏକ୍ଜାମ୍ ଦେଉଛି, କାହିଁ ହେଉନି, ଏତେ ଥର ଦେଲାଣି, ଏପର୍ଯ୍ୟନ୍ତ ଚାକିରି ପାଇନି, ଏତେ ଏଜ୍ ହେଲାଣି କି ଏତେ ଥର ଆଟେମ୍ପ୍ଟ ଦେଲାଣି। ସେସବୁକୁ ଇଗ୍ନୋର କରନ୍ତୁ। ସେମାନେ ତ କହିବେ, କିନ୍ତୁ ଆପଣ କେହି ବି ଜାଣିନାହାନ୍ତି କମ୍ପିଟେଟିଭ୍ ୱାର୍ଲଡ଼ରେ କେଉଁ ପ୍ରକାରର ସିଚୁଏସନ୍, ଏବେ କେଉଁ ପ୍ରକାରର କମ୍ପିଟିସନ୍ ଚାଲିଛି। ପୋଷ୍ଟ ତ ବାହାରୁଛି, ସେଇ ହିସାବରେ ପିଲା ବି ବହୁତ ସାରା ବାହାରୁଛନ୍ତି, ବହୁତ ଇଏ। ତାପରେ ବିଏଡ଼୍ ତ ସବୁ ପିଲା, ରେଗୁଲାର ବିଏଡ଼୍, ଆନ୍ଧ୍ର ବିଏଡ଼୍, ତାପରେ ସେଲ୍ଫ ଫାଇନାନ୍ସିଂ ବିଏଡ଼୍, ତାପରେ ଇଣ୍ଟିଗ୍ରେଟେଡ଼୍ ବିଏଡ଼୍, ତ ବହୁତ କମ୍ପିଟିସନ୍ ରହୁଛି। ତ ସେଥିପାଇଁ ଆପଣଙ୍କୁ ପୁରା କଣ୍ଟିନ୍ୟୁଅସ୍ ଏଫର୍ଟ ଦେବାକୁ ପଡ଼ିବ। ଆଉ ଆପଣଙ୍କୁ ବେଳେବେଳେ ଲାଗିପାରେ, ଆପଣଙ୍କ ସେଲ୍ଫ କନଫିଡେନ୍ସ ବି ଲୁଜ୍ ହେଇପାରେ ଯେ ମୁଁ କାହିଁ ଫିଜିକ୍ସ ଅନର୍ସ କି କେମିଷ୍ଟ୍ରି ଅନର୍ସ ନେଲି, ମୁଁ ଆଉ କେଉଁ ଅନର୍ସ କି ଆର୍ଟ୍ସ ନେଇଥିଲେ ଆଉ ଟିକେ ଭଲ ଇଏ କରିଥାନ୍ତି। ସେମିତି ନୁହେଁ। ଆପଣ ଆପଣଙ୍କ ସବଜେକ୍ଟରେ କେଉଁଠି ନା କେଉଁଠି ଥରୋ ନାହାନ୍ତି ବୋଲି ଟିକେ ପଛରେ ଅଛନ୍ତି, ସେଇଟା କିଛି ନାହିଁ। ଥରୋ ସେମିତି କିଛି ନାହିଁ ଯେ ଆମର ପୁରା ନେଇକି ଆସିବା ଯେ ବୁଦ୍ଧି, ଏଇଟା ପୁରା ଆମର ଇନବିଲ୍ଟ ଥିବ, ସେମିତି ନାହିଁ। ଆପଣ ପ୍ରାକ୍ଟିସ୍ ଆଉ ଏଫର୍ଟ ଦେଲେ ସେ ହେବ, ନିହାତି ହେବ। ମୋତେ ବି ସେମିତି ଲାଗୁଥିଲା, ମୁଁ କାହିଁ ଫିଜିକ୍ସ ଅନର୍ସ ନେଲି, ମୁଁ ସେଇଟା କ୍ରାକ୍, ଏଇଟା ମୁଁ କ୍ରାକ୍ କରିପାରିବିନି, କଷ୍ଟ ହେଉଛି। ଅନ୍ୟ କ'ଣ ଆର୍ଟ୍ସ ସବଜେକ୍ଟ କି ଆଉ କିଛି ବଟାନି, ଜୁଲୋଜି ନେଇଥିଲେ ମେ ବି ଇଜି ହେଇଥାନ୍ତା କି କ'ଣ ହେଇଥାନ୍ତା। କିନ୍ତୁ ସେମିତି ନୁହେଁ। ଆପଣ ଏଫର୍ଟ ଦିଅନ୍ତୁ। ଯାହା ବି ପଢ଼ୁଛନ୍ତି, ଫୋକସ୍ଡ ହେଇ ପଢ଼ନ୍ତୁ, ଡିଷ୍ଟ୍ରାକ୍ସନ୍କୁ ଆଭଏଡ଼ କରନ୍ତୁ ଆଉ ଏଫର୍ଟ ଦେଇ ଚାଲନ୍ତୁ। ଦେଖିବେ, ନିଶ୍ଚିନ୍ତ ଦିନେ ନା ଦିନେ ହେବ। ଆଉ ଟେଷ୍ଟ ସିରିଜ୍ଟା ବି ବହୁତ ମ୍ୟାଟର୍ କରୁଛି। ସେଇଟା ଏକ୍ଜାମ୍ ପୂର୍ବରୁ ଆପଣ କିଛି ଆପ୍ରେ ଆସୁଛି ଟେଷ୍ଟ ସିରିଜ୍, ମୁଁ ସେଇଟା ଆଗକୁ କହିବି ଆପଣ କେଉଁଟା କେଉଁଟା ଦେବେ। ବାକି ଆପଣ ସେସବୁ ଏଫର୍ଟ ଦେଇ ଚାଲନ୍ତୁ, କଣ୍ଟିନ୍ୟୁଅସ୍ ଆପଣ ଜାରି ରଖନ୍ତୁ, ଗିଭ୍ ଅପ୍ କରନ୍ତୁନି। ଆପଣଙ୍କୁ କେଉଁଠି ନା କେଉଁଠି କନଫିଡେନ୍ସ ଲୁଜ୍ ହେଇପାରେ, ମୋ ଦ୍ୱାରା ହେଉନି, ମୋର ଏ ପାଠ ନୁହେଁ, ମୋର ଟିକେ କମ୍ ଷ୍ଟାଣ୍ଡାର୍ଡ଼, ମୁଁ ପିସିଏମ୍ ପଢ଼ିବାକୁ ଯୋଗ୍ୟ ନୁହେଁ, ସେମିତି ଏସବୁ ନେଗେଟିଭିଟିକୁ ମାଇଣ୍ଡରୁ ରିମୁଭ୍ କରନ୍ତୁ। ଦେଖିବେ, ଦିନେ ନା ଦିନେ ଆପଣ ସକ୍ସେସଫୁଲ୍ ହେବେ। ଆପଣ ଏଫର୍ଟ ଦେଇ ଚାଲନ୍ତୁ, ରୁହନ୍ତୁନି, ଗିଭ୍ ଅପ୍ କରନ୍ତୁନି। ବାସ୍, ମୁଁ ଏତିକି କହିବାକୁ ଚାହୁଁଥିଲି। Wish you all a happy Dussehra and For main strategy video, please stay connected with me. Thank you. Jay Jagannath. ରହୁଛି।